ମୁଁ ଜଷ୍ଟ ଗୋଟେ ପ୍ୟାନେଲକୁ ଆଉ ଅଡିଏନ୍ସକୁ ଗୋଟିଏ କ୍ୱେଶ୍ଚିନ୍ ଆଉ ଗୋଟେ ସଜେସନ୍ ମଧ୍ୟ ମାଗିବି ଯେ ହେଲ୍ଥ କନକ୍ଲେଭରେ ଆମେ ଯେତେବେଳେ ଦେଖୁଛେ ସାର୍ମାନେ ଯାହା ଡିସ୍କସନ୍ କଲେ, ଆଇ ୱାଜ୍ ଲିସନିଂ ଟୁ ଦାଟ୍, ହେଲ୍ଥ ବ୍ୟାଡ୍ଲି ଆଫେକ୍ଟ ହେଇଗଲା। ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ଉପରେ ଆମେ ବହୁତ ଡିସ୍କସନ୍ କରୁଛେ, ବଟ୍ ହ୍ୱାଟ୍ ନେକ୍ସଟ? ଯେତେବେଳେ ଆପଣ ବ୍ୟାଡ୍ଲି ଆଫେକ୍ଟେଡ୍ ହେଇଗଲେ କୌଣସି ଡିଜିଜ୍ରେ, ସେଠି ଭାଇ ଜଣେ କହିଲେ ଯେ କର୍ପୋରେଟ୍ ହସ୍ପିଟାଲ ଏସବୁ କଥା କହିଲେ, ଏତେ କଷ୍ଟଲି ହେଇଯାଇଛି ଯେ ଭକ୍ତ ସାର୍ ଏବେ ଯେଉଁଟା କହୁଥିଲେ ଯେ ଇନ୍ସୁରାନ୍ସ ଇନ୍ ପାର୍ଲାନ୍ସ ଯଦି ଆମେ ଦେଖିବା, ହେଲ୍ଥ ସହିତ ଇନ୍ସୁରାନ୍ସଟା କମ୍ପ୍ଲିମେଣ୍ଟାରି ଯିବା ଦରକାର। ଏବେ ବହୁତ କିଛି ଚାଲିଛି, ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ଚାଲିଛି, ବଟ୍ ମୁଁ ଗୋଟିଏ କ୍ୱେଶ୍ଚିନ୍ ପଚାରିବି ଯେ ଇଣ୍ଡିଆନ୍ ମୋଟର ଭେହିକିଲ୍ ଆକ୍ଟରେ ଯଦି ଗୋଟିଏ ଗାଡ଼ି ରାସ୍ତାରେ ଚାଲିବା ପାଇଁ କମ୍ପଲସରି ଇନ୍ସୁରାନ୍ସ, ଥାର୍ଡ଼ ପାର୍ଟିର ଇନ୍ସୁରାନ୍ସ ହେଇପାରୁଛି, ତାହେଲେ ଗୋଟେ ପିଲା ଜନ୍ମ ହେଲେ ତାର ହେଲ୍ଥ ଇନ୍ସୁରାନ୍ସଟା କାହିଁକି ଗଭର୍ଣ୍ଣମେଣ୍ଟ କମ୍ପଲସରି କରିପାରୁନି? ଏଇଟା ସାର୍ ମୋର ଗୋଟେ ଭାଇଟାଲ କ୍ୱେଶ୍ଚିନ୍ ରହିବ। କାହିଁକି ନା ଯେଉଁ ଗରିବ ଶ୍ରେଣୀର ଲୋକମାନେ ଯେଉଁମାନେ ଯାଇଛନ୍ତି କର୍ପୋରେଟ୍ ହସ୍ପିଟାଲକୁ, ସେ ଯେମିତି କହୁଥିଲେ ଗୋଟିଏ ଗୋଟିଏ ପ୍ୟାକେଜରେ ସେମାନଙ୍କର ସର୍ବସାନ୍ତ ହୋଇଯାଉଛନ୍ତି। 4 ଦିନର ହସ୍ପିଟାଲାଇଜେସନ୍, ମାଇ ଫାଦର ହାଜ୍ ବିନ୍ ହସ୍ପିଟାଲାଇଜ୍, ମୁଁ ନାଁଟା କହିବିନି କେଉଁ ହସ୍ପିଟାଲ, 7,63,000 ସେମାନେ 5 ଦିନରେ ସାରିଦେଲେ, ଇଟ୍ ଇଜ୍ ଡ୍ୟୁରିଂ ଦ କୋଭିଡ୍ ଟାଇମ୍। ମୋର କଭରେଜ୍ ହେଉଛି 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମୋର ଏକ୍ଜଷ୍ଟ ହୋଇଗଲା 3-4 ଦିନ ପରେ। ଠିକ୍ ଅଛି, ମୁଁ ଗୋଟେ ମେଡ଼ିଓକ୍ରେ ଫ୍ୟାମିଲିରୁ ଆସିଛି, ଆଇ କ୍ୟାନ୍ ସମ୍ହାଉ ମ୍ୟାନେଜ୍, ମୋର ଅଛି, ମୁଁ କରିପାରିବି, କିନ୍ତୁ ଗରିବ ଶ୍ରେଣୀର ଲୋକଙ୍କ ପାଇଁ କାହିଁକି ଏଇଟା ହେଇପାରୁନି? ଏଇଟା ଗୋଟେ କ୍ୱେଶ୍ଚିନ୍ ରହିବ। ଆଉ ଦେଖିବାକୁ ଗଲେ ଯଦି ହେଲ୍ଥ ଇନ୍ସୁରାନ୍ସ ସେକ୍ଟରକୁ ଆପଣ ଯାଉଛନ୍ତି, ତାହେଲେ ଓନ୍ଲି ଆଇ ଥିଙ୍କ 6-7% ଅଫ୍ ପପୁଲେସନ୍ ହ୍ୟାଭ୍ ବିନ୍ କଭର୍ଡ ୱିଥ୍ ଇନ୍ସୁରାନ୍ସ। ତେଣୁ ମୋ କହିବା କଥା, ଯଦି ଗୋଟେ ନିର୍ଜୀବ ବସ୍ତୁଟାକୁ ତାକୁ କମ୍ପଲସରି କରାହେଉଛି, ତାକୁ ଫାଇନ୍ ଇମ୍ପୋଜ୍ କରାହେଉଛି ଯଦି ଇନ୍ସୁରାନ୍ସ ନାହିଁ, ତାହେଲେ ହେଲ୍ଥ ଇନ୍ସୁରାନ୍ସଟାକୁ କାହିଁକି ପ୍ରାୟୋରିଟି ଦିଆଯିବ ନାହିଁ? ସାର୍, ସାର୍ ଆପଣଙ୍କ କ୍ୱେଶ୍ଚିନ୍ଟା ଠିକ୍ ଅଛି, ମୁଁ ତାକୁ ରେକ୍ଟିଫାଏ କରିଦେଉଛି, ସେଇଟା ଗୁଡ଼ାଏ ଫ୍ୟାକ୍ଚୁଆଲ ଏରର୍ ଅଛି ତା ଭିତରେ। ଆଗରୁ ଆମର ଦେଶରେ ଗରିବ ଲୋକଙ୍କ ପାଇଁ କୌଣସି ଇନ୍ସୁରାନ୍ସ ନଥିଲା। ଆୟୁଷ୍ମାନ ଭାରତ ବର୍ତ୍ତମାନ 500 ମିଲିୟନ ମାନେ 50 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତର ପ୍ରାବଧାନ ଦେଇଛି, ଆପଣମାନେ ଜାଣିଛନ୍ତି ସବୁ। ଡିଫରେଣ୍ଟ ଷ୍ଟେଟ୍ର ଆମର ବି ବିଜୁ କଲ୍ୟାଣ ସ୍କିମ୍ ଅଛି, ଏଠି ଡିଫରେଣ୍ଟ ଷ୍ଟେଟ୍ର ତାଙ୍କର ବି ସ୍କିମ୍ ଅଛି, ତେଣୁ ସେଇଟା ଗୋଟେ ମେଜର୍ ଇସ୍ୟୁ ନୁହେଁ। ବର୍ତ୍ତମାନ ଇସ୍ୟୁ ହେଲା, ସାର୍ ଯେମିତି କହୁଥିଲେ ମିସିଂ ମିଡିଲ୍, ମାନେ ଯେଉଁ ମିଡିଲ୍ କ୍ଲାସ୍, ଦେଖନ୍ତୁ 20% ରିଚ୍ କ୍ଲାସ୍ ଟପ୍ ଇନ୍ସୁରାନ୍ସ ତାଙ୍କର ଅଛି, ନିଜ ହାତରୁ ଦେଇକି ନେଇଛନ୍ତି, ଆଉ ଆମର ବଟମ୍ BPL ଫ୍ୟାମିଲି ତାଙ୍କୁ ଦିଆହେଇଛି, ସେ ମଝି ମଝିକିଆ ଲୋକ, ସେଇଟା ବର୍ତ୍ତମାନ ଡିବେଟ୍ର ଇସ୍ୟୁ। ତେଣୁ ଆପଣମାନେ ଆପଣ ଯେଉଁଟା କହିଲେ ସେଇଟା ଗୁଡ଼ାଏ ଜିନିଷ ଫ୍ୟାକ୍ଚୁଆଲ ଏରର୍ ଅଛି ତାର ପରସେଣ୍ଟେଜ୍ରେ। ଆମେ ବର୍ତ୍ତମାନ ଚିନ୍ତା କରିବା ଯେ ଯେଉଁ ମିଡିଲ୍ ଲୋକ ଯାହାକୁ BPL କାର୍ଡ଼ ନାହିଁ, ସେ ପଇସା ବି ଦେଇକରି କିଣିପାରିବନି, ତା ପାଇଁ କ'ଣ କରାଯିବ, ସେଇଟା ହେଉଛି କ୍ୱେଶ୍ଚିନ୍। ଆଉ ତା ପାଇଁ ବହୁତ ଡିବେଟ୍ ଅଲରେଡି ଇଣ୍ଡିଆ ଲେବୁଲ୍ରେ ଚାଲିଛି, ଆଉ ଓଡ଼ିଶାକୁ ତାର ପ୍ରଭାବ ବି ପଡ଼ିବ। ଆଉ ବିଜୁ କଲ୍ୟାଣ ଯେଉଁ ସ୍କିମ୍ଟା ବି ବହୁତ ସୁନ୍ଦର କାମ କରୁଛି, ଆଉ ଆୟୁଷ୍ମାନ ଭାରତ ବି ସୁନ୍ଦର ଭାବରେ କାମ କରୁଛି। ଇନ୍ସୁରାନ୍ସ ଉପରେ ଯଦି ଆପଣ କଥାବାର୍ତ୍ତା କରିବେ, ତେଣୁ ତା ଉପରେ ଆମେ ଆଗକୁ ନେବାନି, ବର୍ତ୍ତମାନ ଡିସ୍କସନ୍ କରିବା ଯେ ଓଡ଼ିଶାର ଯେଉଁ ଇସ୍ୟୁ ତାକୁ ଆମେ କେମିତି। ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଉପରେ କିଛି କହୁଥିଲି, କାହିଁକି ତା ଉପରେ କିଛି କ୍ୱେଶ୍ଚିନ୍ ନାହିଁ। ଯେ ଇମାଜିନ୍ କରନ୍ତୁ, ଆମେ ଚାହିଁଲେ କେଉଁଝରଟାକୁ ଗୁରୁଗାଓଁ ବନେଇ ଦେଇପାରିବା, ସୁନ୍ଦର ସ୍ୱାସ୍ଥ୍ୟ ଯେଉଁ ଆପଣ କହୁଥିଲେ ଯେ କଷ୍ଟଲି ଇଏ ନାହିଁ, 900 କୋଟି ଟଙ୍କା ନେଇକରି ଡିଷ୍ଟ୍ରିକ୍ଟ ମାନେ ବସିଛନ୍ତି, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ 900, ଆପଣ ଗୁଗୁଲ୍ କରିକି ଦେଖନ୍ତୁ, 800 କ୍ରୋର୍ସ, 900 କ୍ରୋର୍ସ, ଆଣ୍ଡ ଦ୍ୟାଟ୍ ସେଇ ଫଣ୍ଡଟା ହେଉଛି ସେ ଡିଷ୍ଟ୍ରିକ୍ଟର ଡେଡିକେଟେଡ୍ ଫଣ୍ଡ, ତାକୁ କେହି ୟୁଜ୍ କରିପାରିବେନି। ତେଣୁ ପଇସାର ଅଭାବ ନାହିଁ ଆଜ୍ଞା, ଏଇଟା ହେଉଛି ଗୋଟେ ଇଣ୍ଟେଣ୍ଟ, ମନୋବୃତ୍ତି କରିବାର, ଆଉ କେମିତି କରିବା, ଆପ୍ରୋପ୍ରିଏଟ୍ ଏକ୍ସପର୍ଟସ୍, ଆପ୍ରୋପ୍ରିଏଟ୍ କନ୍ସଲ୍ଟାଣ୍ଟମାନଙ୍କୁ ଏକାଠି କରିକିରି, ଦ୍ୟାଟ୍ ଇଜ୍ ଦି କି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।